ଭାଇ, ଇଏ ଦେଖ, ହତାଶିଆ ନେତାମାନଙ୍କର ଗାଣ୍ଡି ଟେକା ଆନ୍ଦୋଳନ। କିରେ, ଏଡେ ମା ଇଏ ଗୁଡ଼ା, ତମେ 25 ବର୍ଷ ଶାସନ କଲ, ଡୁପ୍ଲିକେଟ ମଦ ପିଆଇ ପିଆଇ ଓଡ଼ିଶା ସାରା ଲୋକଙ୍କୁ ମାରିଲ। ଖୋଦ ବ୍ୟୋମକେଶ ରାୟ ଏଠି ତିରାହାଟରେ ବି ମଦ ପିଆଇକି ଲୋକଙ୍କୁ ମାରିଲା। ତାପରେ ତମେ ଭଲ କି 1.5 ମାସ ହେଇନି ସରକାର ଆସିଛି, ମଦ ପାଇଁ ଆନ୍ଦୋଳନ କରିକି, ମାନେ ଗୋଟେ ମହିଳା ବାଚସ୍ପତି, ତାଙ୍କ ପୋଡିୟମ ଉପରକୁ, ତାଙ୍କ ଟେବୁଲ ଉପରକୁ ତମେ ଗାଣ୍ଡିକୁ ଟେକିକି ଉଠେଇ ଦଉଛ। ମାନେ ସେ ଚଢିକି ସେଠି କଣ କରିବ ବୋଲି ତମର ଉଦ୍ଦେଶ୍ୟ ଥିଲା ସେଠି? ସେଠି ଇଏ ଯୋଉ ଯୋଉ ଗାଣ୍ଡିଟାକୁ ତମେ ଧରିକି ଏମିତି ଟେକୁଛ ଟେକୁଛ, ତାକୁ ଟେକ, ତମର ଉଦ୍ଦେଶ୍ୟଟା କଣ ଆକ୍ଚୁଆଲି? ଟେକିକି ଧର ସେ ମହିଳା ବାଚସ୍ପତିଙ୍କ ଉପରକୁ ଫୋପାଡ଼ି ଦେଇଥାନ୍ତେ ନା କଣ? ଶଳା, ମୁଁ ଥିଲେ ତା ଗାଣ୍ଡିକି ଟେକିଥାନ୍ତି ନା, ଗାଣ୍ଡର ଆଙ୍ଗୁଳି ମାରି ଦେଇଥାନ୍ତି। ଶ୍ୱଶୁର ପୁଅ ଝଗଡ଼ା। ସେୟାର କର ଭାଇ, ଏଇ ୟାଙ୍କ ଅବସ୍ଥା ଦେଖନ୍ତୁ। ଇଏ 25 ବର୍ଷ ଶାସନ କରିସାରିଲା ପରେ ଗାଣ୍ଡି ଟେକା ନୀତି ଛାଡ଼ିଲେ ନାହିଁ। ଶଳା, ଯେ ଶଳା, ମାରିଦେବ ନା ଆଙ୍ଗୁଳି।